ଜୟ ଜଗନ୍ନାଥ। ନୀଳଚକ୍ର ଶ୍ରୀମନ୍ଦିରର ଅତୁଳନୀୟ ଗାତ୍ରର କାରୁକାର୍ଯ୍ୟରେ ବିମୋହିତ ହୋଇ ମନ୍ଦିରର ଶୀର୍ଷ ଦେଶକୁ ଅନାଇଲା ବେଳକୁ ଦୃଷ୍ଟି ନୀଳଚକ୍ରରେ ନିବଦ୍ଧ ହୋଇଯାଏ। ବଡ଼ ଦେଉଳର ଉଚ୍ଚତା 214 ଫୁଟ। ଏହା ଓଡ଼ିଶାର ସର୍ବୋଚ୍ଚ ମନ୍ଦିର। ନୀଳଚକ୍ରର ଉଚ୍ଚତା ପ୍ରାୟ 15 ଫୁଟ। ବାହ୍ୟ ଚକ୍ରର ପରିଧି 36 ଫୁଟ ଓ ବ୍ୟାସ 7 ଫୁଟ 8 ଇଞ୍ଚ। ନୀଳଚକ୍ର ମଧ୍ୟରେ 8ଟି ଅର ସନ୍ନିବେଶିତ ହୋଇଅଛି। ପ୍ରତି ଅର ହେଉଛି 1 ଫୁଟ 10 ଇଞ୍ଚ। ନୀଳଚକ୍ରର ଓଜନ ହେଉଛି 150 କୁଇଣ୍ଟାଲରୁ ଅଧିକ। ଏହା ଲୁହା, ତମ୍ବା, ଟିଣ, ସୁନା, ରୂପା, ସୀସା, ଦସ୍ତା, ପାରଦ ଏହିପରି ଅଷ୍ଟଧାତୁରେ ନିର୍ମିତ। ସକାଳେ ନୀଳଚକ୍ର ଶ୍ଵେତବର୍ଣ୍ଣ ଧାରଣ କରେ। ତାପରେ ଦିନ ବଢ଼ିବା ସଙ୍ଗେ ସଙ୍ଗେ ନୀଳବର୍ଣ୍ଣ ଦେଖାଯାଏ। ସୂର୍ଯ୍ୟାସ୍ତ କାଳରେ ଲୋହିତ ରଙ୍ଗରେ ରଞ୍ଜିତ ହୋଇ ଅନୁପମ ଶୋଭା ସମ୍ପଦରେ ଉଦ୍ଭାସିତ ହୁଏ। ଇନ୍ଦ୍ରଦ୍ୟୁମ୍ନ ନୀଳମଣି ନାଗଙ୍କଠାରୁ ନୀଳବର୍ଣ୍ଣର ମଣି ଆଣି ଶିଳ୍ପୀଙ୍କ ଦ୍ୱାରା ଚକ୍ର ରୂପରେ ନିର୍ମାଣ କରି ନୀଳଚକ୍ର ନାମରେ ନାମିତ କରିଥିଲେ ବୋଲି କୁହାଯାଏ। ନୀଳଚକ୍ର ହେଉଛି ବଜ୍ର ନିରାମକ। ଏହା ଯୋଗୁଁ ବଜ୍ରପାତର ବିପଦରୁ ଶ୍ରୀମନ୍ଦିର ସୁରକ୍ଷିତ। ପୁରୁଣା ନୀଳଚକ୍ର ନଷ୍ଟ ହେଲା ପରେ ରାଜା ଦିବ୍ୟସିଂହ ଦେବ 1713 ଖ୍ରୀଷ୍ଟାବ୍ଦରେ ନୂତନ ନୀଳଚକ୍ରକୁ ସ୍ଥାପନ କରିଥିଲେ। ନୀଳଚକ୍ର ଉପରେ ଧ୍ୱଜା ବନ୍ଧାଯାଏ। ମନ୍ଦିରର ଚୂଡ଼ାରେ 4 ଗୋଟି ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିରର ବେକରେ ଅବସ୍ଥାପିତ ହୋଇଥିବାରୁ ସେମାନଙ୍କୁ ବେକି ସିଂହ କୁହାଯାଏ। ସେମାନଙ୍କ ଉପରେ ଦଧିନଉତି, ଦଧିନଉତି ଉପରେ ଅଁଳା ଚକ୍ର, ତା ଉପରେ ନୀଳଚକ୍ର ସୁନ୍ଦର ଭାବରେ ସ୍ଥାପିତ ହୋଇଅଛି। କୁହାଯାଏ ସୂର୍ଯ୍ୟ ଦେବତା ତାଙ୍କର ପ୍ରଖର ଉତ୍ତାପକୁ ହ୍ରାସ କରିବାକୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ସେ ମାୟା ଶକ୍ତି ବଳରେ ତେଜପୁଞ୍ଜକୁ 3 ଭାଗ କଲେ। 1ରେ ସୁଦର୍ଶନ, 2 ତ୍ରିଶୂଳ, 3 ଚକ୍ର ଯାହା ବିଷ୍ଣୁ, ଶିବ ଓ ଇନ୍ଦ୍ରଙ୍କର ଅସ୍ତ୍ର। ନୀଳଚକ୍ର ସୌନ୍ଦର୍ଯ୍ୟରେ ବିମୋହିତ ଭକ୍ତ ମନ୍ଦିରର ଶୀର୍ଷ ଦେଶକୁ ଅବଲୋକନ କଲେ ତାର ମନ ଓ ହୃଦୟ ଆନନ୍ଦରେ ଉଦ୍ବେଳିତ ହୁଏ। ଫରଫର ଉଡ଼ୁଥିବା ପତିତପାବନ ବାନାର ଅପୂର୍ବ ଶୋଭା ସମ୍ପଦ ଜନସାଧାରଣଙ୍କୁ ବିମୁଗ୍ଧ କରେ। ନୀଳଚକ୍ର ଉପରେ 40 ଫୁଟର ବାଉଁଶ ସଂଯୁକ୍ତ କରାଯାଏ। ସେହି ବାଉଁଶରେ ବନ୍ଧା ହୁଏ ପତିତପାବନ ବାନା। ଏହି ବାନାର ଆକାର ତ୍ରିଭୁଜ ପରି। ଏହାର ରଙ୍ଗ ଧଳା, ହଳଦୀ ଓ ଲାଲ। ଏହାର ମଧ୍ୟଭାଗରେ ଚନ୍ଦ୍ର ଓ ବିନ୍ଦୁ ଅଙ୍କିତ ହୁଏ। ପତିତପାବନ ବାନା ନଥିଲେ ଶ୍ରୀଜୀଉଙ୍କ ପାଖରେ ଭୋଗ ହୁଏ ନାହିଁ। ଯେତେବେଳେ ଜୀଉଙ୍କ ପାଖରେ ଭୋଗ ଲାଗେ ନାହିଁ, ସେତେବେଳେ ନୀଳଚକ୍ରରେ ଭୋଗ ଲାଗେ। ଏହାକୁ କୁହାଯାଏ ଚକ୍ରମଣୋହି। ସମାଜରେ ସୁଖ, ଶାନ୍ତି, ସାମ୍ୟ, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ପାଇଁ ବଡ଼ ଦେଉଳ ଶୀର୍ଷରେ ମହାନ ପତିତପାବନ ବାନା ଯୁଗ ଯୁଗ ଧରି ଫରଫର ହୋଇ ଉଡ଼ୁଅଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସେବକ ଶିଖରକୁ ଚଢ଼ି ନୀଳଚକ୍ର ଉପରେ ଥିବା ସ୍ତମ୍ଭ ଉପରେ 1 ବା ଏକାଧିକ ପତାକା ବାନ୍ଧିଥାନ୍ତି।